ପିଲାମାନେ ଆଜିର ପ୍ରଶ୍ନ ହେଉଛି ପୃଥିବୀର ବାୟୁମଣ୍ଡଳରେ କେତେ ପ୍ରତିଶତ ବାୟୁ ଅଛି? ଏ 78%, ବି 65%, ସି 30%, ଡି 58%। ଯଦି ଜାଣିଛ 5 ସେକେଣ୍ଡ ମଧ୍ୟରେ ଉତ୍ତର ଦିଅ। ଠିକ୍ ଉତ୍ତରଟି ଏ 78%। ଆଜିର ଦ୍ୱିତୀୟ ପ୍ରଶ୍ନ ହେଉଛି ପୃଥିବୀରେ କେତୋଟି ମହାସାଗର ରହିଅଛି? ଅପସନ୍ ଏ 4, ଅପସନ୍ ବି 5, ଅପସନ୍ ସି 6, ଅପସନ୍ ଡି 7। ଯଦି ଆପଣ ଜାଣିଛନ୍ତି ତାହେଲେ 5 ସେକେଣ୍ଡ ମଧ୍ୟରେ ବତାନ୍ତୁ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 5। ପୃଥିବୀରେ 5ଟି ମହାସାଗର ରହିଅଛି। ତୃତୀୟ ପ୍ରଶ୍ନଟି ହେଉଛି କେଉଁ ମହାଦେଶରେ ସର୍ବାଧିକ ଦେଶ ରହିଅଛି? ଅପସନ୍ ଏ ଏସିଆ, ଅପସନ୍ ବି ଆଫ୍ରିକା ଓ ଅପସନ୍ ସି ୟୁରୋପ, ଅପସନ୍ ଡି ଅଷ୍ଟ୍ରେଲିଆ। ଯଦି ଆପଣ ଜାଣିଛନ୍ତି ତାହେଲେ 5 ସେକେଣ୍ଡରେ ଉତ୍ତର ଦିଅ। ଆଜିର ଚତୁର୍ଥ ପ୍ରଶ୍ନ ହେଉଛି ବିଶ୍ୱର ସର୍ବାଧିକ କଫି ଉତ୍ପାଦନକାରୀ ଦେଶ କେଉଁଟି? ଅପସନ୍ ଏ ଭାରତ, ଅପସନ୍ ବି ବ୍ରାଜିଲ, ଅପସନ୍ ସି ମେକ୍ସିକୋ, ଅପସନ୍ ଡି ଜାପାନ। ଯଦି ଆପଣ ଜାଣିଛନ୍ତି ତାହେଲେ 5 ସେକେଣ୍ଡ ମାଧ୍ୟମରେ ବତାନ୍ତୁ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବ୍ରାଜିଲ। ବିଶ୍ୱର ସର୍ବାଧିକ କଫି ଉତ୍ପାଦନକାରୀ ଦେଶ ବ୍ରାଜିଲ।